ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଆଜି ହେଉଛି ଜୁନ୍ ମାସ 12 ତାରିଖ। ଆମେ ବର୍ତ୍ତମାନ ପାଇଁ ଲକ୍ଷ୍ୟ କରିବା ଓଡ଼ିଶାର ପାଣିପାଗ କେମିତି ରହିଛି ଏବଂ ଗତ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଣିପାଗ କେମିତି ରହିଥିଲା ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଣିପାଗ କେମିତି ରହିବ, ସେ ବିଷୟରେ ବର୍ତ୍ତମାନ ପାଇଁ ଆମେ ଆଲୋଚନା କରିବା। ଯଦି ଆମେ ଫାଷ୍ଟ ଦେଖିବା, ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ଯେମିତି ଦେଖିଥିଲେ ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ତାହା ଆମେ ଅନୁମାନ କରାଯାଇଥିଲା ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସେଇଭଳି ମଧ୍ୟ ହୋଇଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହୋଇଛି। ନିକଟବର୍ତ୍ତୀ ହେବା ଫଳରେ ଓଡ଼ିଶାରେ ଗତ 26 36 ଘଣ୍ଟା ଧରି ବର୍ଷା ଲାଗି ରହିଛି। ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଏଇସବୁ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଯାଇଛି। ଆଉ ଏଇ ଲଘୁଚାପ ବର୍ତ୍ତମାନ ପାଇଁ ମଧ୍ୟ ଲ୍ୟାଣ୍ଡ ଏରିଆକୁ ବର୍ତ୍ତମାନ ପାଇଁ ଚାଲି ଆସିଛି, ସ୍ଥଳଭାଗକୁ ବର୍ତ୍ତମାନ ପାଇଁ ଚାଲି ଆସିଛି। ଲଘୁଚାପ ପ୍ରଭାବରେ ଯେଉଁ ଆମର ରହିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସେ ମଧ୍ୟ ସକ୍ରିୟ ହୋଇଯାଇଛି। ଯଦି ଆମେ ମୌସୁମୀ ମ୍ୟାପ୍ ବର୍ତ୍ତମାନ ପାଇଁ ଦେଖିବା, ଆମେ ଦେଖିପାରିବା ଯେ ଏ ଯେଉଁ ମୌସୁମୀ ବାୟୁର ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥିଲା ଏବଂ ଭାରତ ଭୂଖଣ୍ଡକୁ ଆସିଥିଲା। ଆମେ ଯଦି ଦେଖିବା, ଏହା କ୍ରମାଗତ ଭାବରେ ଉତ୍ତରକୁ ଉତ୍ତରକୁ ଏହାର ଗତି ରହିଛି। ଆମେ ଯଦି ଦେଖିବା, ଉତ୍ତର ପଶ୍ଚିମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏହା ଉତ୍ତରୀୟ ଯେଉଁ ଶାଖା ରହିଛି, ଜୁନ୍ 10 ତାରିଖ ଅର୍ଥାତ୍ ଜୁନ୍ 11 ତାରିଖ ଅର୍ଥାତ୍ ଗତକାଲି ଏହା ଓଡ଼ିଶା ଛୁଇଁ ସାରିଛି। ପ୍ରଥମେ ଦକ୍ଷିଣ ମହାରାଷ୍ଟ୍ର, ଏଇ ଯେଉଁ ଲାଇନ୍ଟି ଦେଖୁଛନ୍ତି, ଆରବ ସାଗର ଯେଉଁ ମହାରାଷ୍ଟ୍ର ଦେଇ ଲାଇନ୍ ଆସିଛି, ଏଇଟା ଦକ୍ଷିଣ ଛତିଶଗଡ଼ ଅଞ୍ଚଳ ଅଛି, ଦକ୍ଷିଣ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ମାଲକାନଗିରି, କୋରାପୁଟ ଜିଲ୍ଲା ଦେଇ ପ୍ରବେଶ କରି ଏହା ଓଡ଼ିଶାର କିଛି ଅଞ୍ଚଳକୁ, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଛୁଇଁ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଏହା ଉତ୍ତର ପୂର୍ବ ରାଜ୍ୟ ଆଡ଼ିକି ବିସ୍ତାରିତ ହୋଇଥିଲା। ଏବଂ ଆଜି ମଧ୍ୟ ଏ ଆଗାମୀ ଗତ 24 ଘଣ୍ଟା ମଧ୍ୟରେ ମୌସୁମୀ ରେଖା ଉତ୍ତରକୁ ଗତି କରିଛି ଏବଂ ଓଡ଼ିଶାର କିଛି ଅଞ୍ଚଳକୁ ମଧ୍ୟ ଅଧିକାରକୁ ନେଇଯାଇଛି, କିଛି ଅଞ୍ଚଳରେ ପ୍ରବେଶ କରିସାରିଛି। ଆମେ ଆଜି 12 ତାରିଖ ସୁଦ୍ଧା ମୌସୁମୀ ବାୟୁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିସାରିଛି। ତେବେ ଓଡ଼ିଶାର ହାରାହାରି 80% ବା 75% ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ପାଣିପାଗ ଅନୁକୂଳ ରହିଛି। ମନସୁନର ଆଡ଼ଭାନ୍ସମେଣ୍ଟ ପାଇଁ ଆଗାମୀ ଦିନରେ ମଧ୍ୟ ପାଣିପାଗ ଅବସ୍ଥା ଅନୁକୂଳ ରହିଛି। ଯେମିତିକି ଆମେ ଦେଖିବା, ଛତିଶ ପଶ୍ଚିମ ଓଡ଼ିଶାର ଯେଉଁ ବାକି ଡିଷ୍ଟ୍ରିକ୍ଟ ଟିକେ ରହିଯାଇଛି, ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଏସବୁ କିଛି ଅଞ୍ଚଳ ଯେଉଁ ଛୁଇଁଛି ତାହା ସମ୍ପୂର୍ଣ୍ଣ ଛୁଇଁବ ଏବଂ ତାହା କ୍ରମାଗତ ଭାବେ ଛତିଶଗଡ଼, ଆମର ମଧ୍ୟପ୍ରଦେଶ, ୟୁପି ଏ ଏରିଆ ଆଡ଼ିକି ଅଗ୍ରସର ହେବା ପାଇଁ ଅନୁକୂଳ ବାତାବରଣ ରହିଛି। ଯଦି ଆମେ ଓଡ଼ିଶାର ପାଣିପାଗ କଥା ଆଲୋଚନା କରିବା, ତାହେଲେ ଯଦି ଆମେ ଦେଖିବା ଆଗାମୀ 24 ଘଣ୍ଟା ମଧ୍ୟର ପାଣିପାଗ ହିସାବରେ, ସେତେ ବର୍ତ୍ତମାନ ଆମକୁ ସାଟେଲାଇଟ୍ ଇମେଜ୍ ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା, ସାଟେଲାଇଟ୍ ଇମେଜ୍ରେ ଓଡ଼ିଶା ଉପରେ ବହୁତ ପରିମାଣର ବାଦଲ ରହିଛି। ଏହି ବାଦଲ ଗୁଡ଼ିକ କାରଣ ରହୁଛି ମୌସୁମୀ ବାୟୁ ଯେହେତୁ ଓଡ଼ିଶାରେ ସକ୍ରିୟ ରହିଛି ଏବଂ ଯେଉଁ ଲଘୁଚାପ କ୍ଷେତ୍ର ସ୍ଥଳଭାଗ ଉପରକୁ ଆସିଛି, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏଇସବୁ ଅଞ୍ଚଳରେ ବର୍ତ୍ତମାନ ପାଇଁ ବର୍ଷା ଆରମ୍ଭ ହୋଇଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ପାଇଁ ଯେହେତୁ ବର୍ଷା ରହିଛି, ତେଣୁ କ୍ଲାଉଡ଼ି ମଧ୍ୟ ସେ ଏରିଆ ମାନଙ୍କରେ ସବୁ ଡେଭଲପ୍ ହେଇଛି। ଯଦି ଆମେ ଦେଖିବା ଆଗାମୀ 24 ଘଣ୍ଟା ମଧ୍ୟରେ, ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକାଂଶ ଅଞ୍ଚଳରେ ବର୍ଷା ରହିବ। ଓଡ଼ିଶାର କିଛି ଅଞ୍ଚଳରେ ଅଳ୍ପରୁ ମଧ୍ୟମ, କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ସମୟରେ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ସେହିପରି ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ମୁଖ୍ୟତଃ ଭାବରେ ରହିଛି। ଆମେ ଯଦି ଦେଖିବା, ଯେହେତୁ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ରହିଥିଲା, ତେଣୁ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିଛି। ସମୁଦ୍ର ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିଛି। ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ବଙ୍ଗୋପସାଗର ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଉପକୂଳ ଏଇସବୁ ଏରିଆରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯେହେତୁ ରହିଛି, ତେଣୁ ସମୁଦ୍ର ବହୁତ ପରିମାଣରେ ଅଶାନ୍ତ ଏରିଆରେ ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଉଛି ଏଇ ଏରିଆକୁ ବର୍ତ୍ତମାନ ପାଇଁ ଯିବା କଥା ନୁହଁ। ଆଗାମୀ 24 ଘଣ୍ଟା 48 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଏ ଅଞ୍ଚଳ ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ, ତେଣୁ ଏ ଅଞ୍ଚଳକୁ ଆମେ ଯିବା ଉଚିତ ନୁହଁ। ଏହାଛଡ଼ା ଆମର ଓଡ଼ିଶାର ବିସ୍ତୀର୍ଣ୍ଣ ଭାବରେ ବର୍ଷା ରହିବ। ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଆମର ଉତ୍ତର ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ 36 ଘଣ୍ଟା କିମ୍ବା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ପାଣିପାଗ ମୁଖ୍ୟତଃ ମେଘୁଆ ରହିବ ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାପରେ ପାଣିପାଗରେ କିଛି ଉନ୍ନତି ଆସିପାରେ, କିନ୍ତୁ 17 ତାରିଖ ବେଳକୁ ପୁଣି ଗୋଟେ ସିଷ୍ଟମ୍ ଫର୍ମେସନ୍ ହେବାର ଅଛି ବେଙ୍ଗଲରେ ଏବଂ ମନସୁନ୍ର ଆଡ଼ଭାନ୍ସମେଣ୍ଟ ଜାରି ରହିବ। ଏ ମୌସୁମୀ ଅଧିକ ଅଞ୍ଚଳକୁ ବିସ୍ତାରିତ ହେବ, ଯାହାଫଳରେ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଯଦି ଆମେ ଦେଖିବା, ମନସୁନ୍ ନର୍ମାଲ ରହିବ ବୋଲି ଯେଉଁ କୁହାଯାଇଥିଲା ତାହା ଠିକ୍ ରହିବ। ବର୍ତ୍ତମାନ ପାଇଁ ମୌସୁମୀ ନର୍ମାଲ ରହିବ ଓଡ଼ିଶାରେ। ଯେତିକି ଓଡ଼ିଶାରେ ଯେଉଁ ସ୍ୱାଭାବିକ ବର୍ଷା ଯେତିକି ହେବା କଥା, ପ୍ରାୟ ମୋଟାମୋଟି ଉପରେ ସେତିକି ଭାବରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଆମର ଯେଉଁ ଏଲ୍ ପି ରହିଛି ତାହା 103% ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା। ତେଣୁ ଜୁଲାଇ ମାସ, ଅଗଷ୍ଟ ମାସରେ ଅଧିକ ବୃଷ୍ଟିପାତ ହେବ ବୋଲି ସମ୍ଭାବନା ରହିଛି। ତ ବର୍ତ୍ତମାନ ପାଇଁ ଆମେ ଦେଖିବା ଯଦି ଏଇ ଯେଉଁ କ୍ଷେତ୍ର ଦେଖିବା, ବର୍ତ୍ତମାନ ଭାରତର ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇସବୁ ଅଞ୍ଚଳରେ ବର୍ଷା ହେବ। ଆମେ ଯଦି ଦେଖିବା, ଆମର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପଶ୍ଚିମ ଭାରତ, ଆଭ୍ୟନ୍ତରୀଣ ଭାରତ, ଉପକୂଳ ଓଡ଼ିଶା ଏବଂ ପୂର୍ବ ଭାରତ, ଏଇସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଯେହେତୁ ଏ ପାର୍ଟକୁ ଉତ୍ତର ଭାରତରେ ମୌସୁମୀ ଏପର୍ଯ୍ୟନ୍ତ ଅନସେଟ୍ କରିନାହିଁ, ତେଣୁ ସେ ଅଞ୍ଚଳରେ ବର୍ଷା ଟିକେ କମ୍ ରହିବ। କିନ୍ତୁ ଆଗାମୀ ଦିନରେ ମୌସୁମୀ ଆଡ଼ଭାନ୍ସମେଣ୍ଟ ଫର୍ଦର ଉତ୍ତର ଆଡ଼ିକି ହେବ, ଅର୍ଥାତ୍ ଆମର ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, ଆମର ରହିଲା ଏଇ ଯେଉଁ ଏରିଆ ଆଡ଼କୁ ହରିୟାଣା, ପଞ୍ଜାବ, ଏସବୁ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରସ୍ତାରିତ ବିସ୍ତାରିତ ହେବା ପାଇଁ ଅନୁକୂଳ ବାତାବରଣ ରହିଛି। ଦକ୍ଷିଣ ଓଡ଼ିଶା, ମୁମ୍ବାଇ, ଆମର ହେଲା କେରଳ, କର୍ଣ୍ଣାଟକର କିଛି ଅଞ୍ଚଳରେ, ଏଇସବୁ ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ପାଣିପାଗ ସୂଚନା ହେଉଛି ଏତିକି। ଆଉ ଅଧିକ ସୂଚନା ପାଇଁ ଆମେ ଆମର ୱେବସାଇଟ୍କୁ ଯାଆନ୍ତୁ ଏବଂ ବର୍ତ୍ତମାନ ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।